ଘରରେ ଯେଉଁଭଳି ଭାବରେ ଶ୍ରୀରାମ ସେନା ପକ୍ଷରୁ ବିଶାଳ ରାଲି ବାହାରିଛି ଏବଂ ଯେଉଁଭଳି ଭାବରେ ଇଏ ଆସିଛି ଯେ ସମସ୍ତଙ୍କ ଭିତରେ ସେ ଉତ୍ସାହ ସେ ଉଦ୍ଦୀପନା ରହିଛି, ଜୟ ଶ୍ରୀରାମ ନାରା ରହିଛି, ଏବଂ ଯିଏକି ବର୍ତ୍ତମାନ ବିଜେପିର ସାଂସଦ ପ୍ରାର୍ଥୀ ମଧ୍ୟ ଆସିଛନ୍ତି, ଅଭିମନ୍ୟୁ ସେଠୀ ମଧ୍ୟ ଆସିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଆଉ ସବୁଠୁ ଯେ ଚର୍ଚ୍ଚା ରହିଛି ଯେ ଆସିଛନ୍ତି ଅଭିମନ୍ୟୁ ସେଠୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଆଜ୍ଞା କ'ଣ କହିବେ, ଆସିଛନ୍ତି ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ମାତ୍ରାରେ ଯେଉଁ ଜୟ ଶ୍ରୀରାମ ନାରା ରହୁଛି, ଆଉ ଶ୍ରୀରାମଙ୍କ ଅତି ଭଲ ପାଇବା କେମିତି ରହୁଛି? ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି ଅବସରରେ ସୋର ନିର୍ବାଚନ ମଣ୍ଡଳୀରେ, ସୋର ସହରରେ ଏ ଯେଉଁ ବିଶାଳ ଶୋଭାଯାତ୍ରା, ସାରା ସୋରଭାଷୀ ଏଥିରେ ସାମିଲ ହୋଇଛନ୍ତି। ମୁଁ ଏହି ଅବସରରେ ଖାଲି ସୋରବାସୀ ନୁହେଁ, ସାରା ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶା ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ଏକ ଭାଇଚାରାର ପର୍ବ, ଆଗାମୀ ଦିନମାନଙ୍କରେ ଏ ସହରରେ ଭାଇଚାରା ସୁଦୃଢ଼ ହେଉ, ସମସ୍ତେ ଭାଇ ଭାଇ ହୋଇ ସାଙ୍ଗସାଥି ହୋଇ ରୁହନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଶ୍ରୀରାମ। ଏଭଳି କିଛି ବକ୍ତବ୍ୟ ରଖିଛନ୍ତି ଯେ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି। ଆଜ୍ଞା କ'ଣ କହିବେ, ସ୍ୱରରେ ଏକ ଭାଇଚାରାର ପର୍ବ, ଯେ ଶ୍ରୀରାମ ନବମୀ କେମିତି ଭାବେ ଦେଖୁଛନ୍ତି, କେମିତି ଭାବେ ଶ୍ରୀରାମ ସେନା ଆ ଦାୟିତ୍ୱ ନେଇ ପୁରା ସମଗ୍ର ସ୍ୱରରେ ଏକ ଭାଇଚାରାର ଶାନ୍ତି ଭାବେ ପର୍ବ ପାଳନ କରନ୍ତି। ଏଠି ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ 37 ମେଢ଼ ଅଛି ଏବଂ ବିଭିନ୍ନ ଇଏ ବାହାରିଛି, ମୂର୍ତ୍ତି ବାହାରିଛି ଏବଂ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ଏବଂ ଜନସମାବେଶ ଅଛି। ମିନିମମ 30,000 ଅଧିକ ଲୋକ ଶ୍ରୀରାମ ସେନାଙ୍କ ଆନୁକୂଲ୍ୟରେ ଆଜି ସ୍ୱରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରତି ବର୍ଷ ଭଳି ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ସ୍ୱର ପ୍ରତି ନିଶ୍ଚିତ ରହିବ, ଉଦାରତା ରହିବ, ସମସ୍ତଙ୍କ ଭିତରେ ଭାବନା ଅଛି, ହିନ୍ଦୁ ସଂସ୍କୃତି ବଞ୍ଚିକି ରହିବ। ଜୟ ଶ୍ରୀରାମ, ସମସ୍ତଙ୍କର ସେ ଗୋଟିଏ ପର୍ବ ଜୟ ଶ୍ରୀରାମ, ସମସ୍ତଙ୍କ ଭିତରେ ସେ ଗୋଟିଏ ନାରା ରହୁଛି କିଭଳି ଭାବରେ ଜୟ ଶ୍ରୀରାମ ନାରା ସମସ୍ତଙ୍କୁ ସେ ଗୋଟିଏ କଥାରେ ବାନ୍ଧି ହେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରକାର ଯେ ଲୋକଙ୍କ ଭାବନା ସହିତ ଯୋଡ଼ି ହେଇଛି ଏଇ ଜୟ ଶ୍ରୀରାମ ନାରା। ଏବଂ ଗୋଟିଏ କଥା କୁହାଯାଇପାରିବ, ସ୍ୱର ଯେଉଁଭଳି ଭାବରେ ଲୋକାରଣ୍ୟ ହୋଇଛି ଲୋକଙ୍କ ଭିତରେ ସେଇଭଳି ଭାବରେ ବହୁତ ଖୁସି ରାମ ନବମୀରେ ପ୍ରତ୍ୟେକ ବର୍ଷ ଏଭଳିଆ ହୁଏ, ଖରାରେ ବି ହେଇକି ଆମେ ଖରାରେ ଆସିବୁ। ଆଜି ବହୁତ ଖୁସି ଆମେ ଶ୍ରୀରାମ ସେନା ଶାନ୍ତି ଶୃଙ୍ଖଳାରେ ଆମେ ପ୍ରଶାସନ କରି ଯାଉଛୁ। ଏ ଖରା ଶୀତ ଥିଲେ ବି ଆମେ ଏଇ ଖରାରେ ବୁଲିକି ଯିବୁ, ଆଉ ଶ୍ରୀରାମ ସେନାରେ କିଛି ଅସୁବିଧା ନାହିଁ। ଜୟ ଶ୍ରୀରାମ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।